ପାଗ ଆଜି ମେଘାଚ୍ଛନ୍ନ। ଦେଖି କନ କନ ମୋ ପ୍ରିୟା ମନ। ହ୍ୱାଟ୍ସଆପରେ ପ୍ରିୟା ମେସେଜ କରିଛି, ଭେଟିବାକୁ ଆସିବ ବୋଲି କହିଛି। ସାଙ୍ଗ ହେଇ ଖାଇବା ଗରମ ପକୁଡ଼ି, ତା ସାଙ୍ଗରେ ରାଗ ମସଲା ମୁଢ଼ି। ହେଲେ କିସ ମୁଁ କରିବି ଜାଣିପାରୁନି, ପକେଟରେ ନାହିଁ ଫଟା ଆଠେଣି। ପିଲାଳିଆମି ମୋ ପ୍ରିୟାର, କଥା ସିଏ ମୋର ନ ଶୁଣିବାର। କ'ଣ ମୁଁ କରିବି କମେଣ୍ଟ କର, ମୋତେ ଟିକିଏ ସାହାଯ୍ୟ କର। ମନେ ପଡ଼େ ମୋର କାଲିର କଥା, ଖଟା ପାଣି ପିଇ ଯେବେ ହେଉଥିଲା ମୁଣ୍ଡ ବ୍ୟଥା। ଶୀତ ସାଙ୍ଗକୁ ମୋ ପ୍ରିୟା ଜିଦ୍ରେ କୁଲ୍ଫି, କୁଲ୍ଫି ବାହାନାରେ ପୁଣି ଗୋଟିଏ ସେଲ୍ଫି। ଖର୍ଚ୍ଚ ହୋଇଗଲା ଗୁଡ଼େ ଅଯଥା। ମନେ ପଡ଼େ ମୋର କାଲିର କଥା, କୁଲ୍ଫି ବାହାନାରେ ସେଲ୍ଫି ଉଠାଇ ଫେସବୁକ୍ ଷ୍ଟୋରି ସେ ଦେଲା ବାଡ଼େଇ। ସାଙ୍ଗମାନେ ଦେଖି କମେଣ୍ଟ ଦେଲେ ଚଢ଼େଇ, ଥଟ୍ଟା କଲେ ମୋର ମଜାକ ଉଡ଼େଇ। କଲେ ମୋତେ ହଟ ହଟା। ମନେ ପଡ଼େ ମୋର କାଲିର କଥା। ଉଦ୍ୟାନ ବୁଲିବା ବାହାନା କରି ପକେଟ ମନି ମୋ ଦେଲା ସେ ସାରି। ନିଜ ଗାଲେ ନିଜେ ଚାପୁଡ଼ା ମାରି ନିଜକୁ ନିଜେ ମୁଁ କହିଲି ସରି। ତାକୁ କାଲି ଦେଖା କରିବାଟା ଥିଲା ମୋର ବୃଥା। ମନେ ପଡ଼େ ମୋର କାଲିର କଥା, ମନେ ପଡ଼େ ମୋର କାଲିର କଥା।